କିଛି କୁହ ସାଗର ଭାଇ ହୋଲ୍ଡିଂ ଟାଇମ୍ ର ଗାଡ଼ି ତଳେ କାମ ଭାଇରେ ଦେଖୁ ଦେଖିଲା ଲୋକ ଦୁଇ ଭାଗ ପାଇବ ଯେ ସାଗର ଭାଇ ଛୁଆଟା ଆମର ଆଉ ଦେଖିନ ଫେଷ୍ଟ ଟିକେ ଛୁଆଟା ତ ମାରିଦେବ ଯେ ତ ଦେଖନ୍ତୁ ଆମ ସାଗର ଭାଇକୁ ମୁହଁଟା ଦେଖି ସାଗର ଭାଇ ଟିକେ ନାଚ କରନ୍ତି ଭାଇ ଭାଇ ଦିଶୁଛି କିସ୍ଟା ଦେଖିବା ଆଉ ତାଙ୍କରି ପଛ ପଛ ତ ଚାଲିଛେ ଆଉ ନା ପଛଆଡ଼େ ହବ ନା हजार टଙ୍କା ବିକିଦେଲି ମେସିନ୍ରେ ତା ଆରାମ କେହି ଦେବେନି ପଇସା କମ ରୁମ୍ରେ ପଇସା କମ ହେଲେ କିନ୍ତୁ ବହୁତ ଶାନ୍ତି ଆମେ ଶୋଇବୁ 3ଟା 3:30 12 ଘଣ୍ଟା ଡ୍ୟୁଟି ଥିଲା ଜଣା ମନୁଥିଲା 12 ଘଣ୍ଟା ଡ୍ୟୁଟି ତ ଯେମିତି 6 ଘଣ୍ଟା ଭଳିଆ ଲାଗେ ତ ଯାଉ ଯାଉ 9 10 କରେଣ୍ଟ ମାରିବନି ତ ନାଇଁ ନାଇଁ ମାରିବନି ମାରିଲେ ନିଜ ଦିଅ ଆରେ ତ ମାରି କେତେ ଉଠିବ କାଚଟା ଦେଲନି ସାଗର ଭାଇ ଆଖିର ନାଇଁ ନାଇଁ ଶଶି ଭଳିଆ ସାଗର ଭାଇ ଶଶି କାଟିଦେବା ହେ ଗୋଟା ଖରାପ ପଇସା କେବେ ବାହାବୁ ତୁମେ କେବେ ବାହାବୁ ବାହାର କା ବଡ଼ ସରିଲାଣି ବାପରେ ନିଆ ତମର ପୁରା ଏକ୍ସପିରିଏନ୍ସ ହେଇଗଲା ଏଇ ନା କହିଲେ ଗୋଟେ ହେଲ୍ପର ଆଣେ ମୋ ପ୍ୟାଣ୍ଟଟା ଖାଲି ଟେକିକି ଧରିବ ଦେଖିନା କେତେ ଢିଲା ହେଇଛି ପ୍ୟାଣ୍ଟଟା ସାଗର ଭାଇ ପ୍ୟାଣ୍ଟ ଢିଲା ହେଇଯାଇଛି ନା କ'ଣ ବହୁତ ରାତି ହେଇଗଲାଣି ଦର୍ଶକ ବନ୍ଧୁ ଭିତରେ ଯେ କାମ କରୁଛ ଭାଇ चल एटा गात पकई दब ना बापारे এইটা গো ড্রাইভর ভাই কি দরকার নাই ভিডিও হচ্ছে ଲଗେଇବା ସାଗର ଭାଇ ଆଖିରେ ପଡ଼ିବ ଏଠି ନିୟମ ଆଖି ବୁଝି ସାଗର ଭାଇ ଆଖି ପରା ପ୍ରୋବ୍ଲେମ ଆଳୁ କାକୁଡି ମୋବାଇଲରେ ଦେଖିଲେ ତମେ ଶୋଇପାରିବନି ଭାଇ ଝିଝିରି ବାଣ କେତେ ବଢିଆ ବୁଝୁଛି ଝିଝିରି ବାଣ
ସେଇଟା ତ କହୁଛି ତୁ କେବେ ଦେଖିନୁ ତୁ ଆଗେ ଦେଖେ ଝିଲଝିଲ ବାଣ ନା ଜାଗରାଇ ଗାଣ୍ଡି ଫାଟିକି ଗାଣ୍ଡି ଫାଟିକିନା ଶୁଖୁଆ ହେଇଗଲାଣି। ନାଇଁ ମୁଁ ତ କିଏ ଯୋଉ ବୁଢା ଥିଲା ଖୋଡୁ ଆମ କାମଟା ତ ଅଧା କାମ ସରିଯାଇଛି ଆଉ ଅଧା କାମ ଅଛି। ନୂଆ ନୂଆ ଆଇଲା ଆଚ୍ଛା ଝିଲଝିଲ ବାଣ ନା ମାଲିକିଟା ଢେଗ ନାହିଁ ମାନେ ଖଟ ପ୍ରବଳ। ସେପଟେ ଧରିବ ଟିକେ ଭାଇଟା କହୁଛି ଆଉ ରାତି ପାଇ ଯାଉ ନା ଆମେ ରହିବାଟା ଛୁଟି जी सर यही है जी सर धर दिए मोदी को धर मुझे पानी चला ସାଗରାଇ ଭିତରଟା ଫିଲ୍ଟର ପାଇଁ ଏକ ନମ୍ବର ଆକୁଆଗାର୍ଡ ଫେଲ୍ ହେଇଯିବ ଶୁଣ ମୋ ପୁଅ ବୋତଲଟା ଧରି ଯାଉଛି ମୋ ପାଟିରେ ବତି କରି କହୁଛି ବାପା ଏଇଟା ହଁ କହୁଛି ବାପା ଏଇଟା ସିଏ ରହିଗଲା ରିଆଲିଟିରେ କମ୍ପାନୀରେ ଭଲ ସାଲାରୀ ଲାଗିଲା ତୋ ପାଖରେ ହେଲ୍ପ କରି ରହିବ ଗାଡ଼ି ଛାଡ଼ିଦେଲା ତୋର ହେଲ୍ପ କରି ରହିବ ଖାଇନା ତମର ଭିତରଟା ମୋତେ ଟିକେ ଭଲ ଖୁସି ଲାଗିଲା ପିଇବା ପାଇଁ ଡେଲି ତ ଦେଖିଲା ଆଉ ଏଠି ପଇସା ମିଳିଲା କହନି ମୁଁ ଆଉ ଯିବିନି ଏ ବୁଢା ଟଙ୍କା ମାସ ଆଉ ଦରମା ଗୋଟେ ସବୁ ସେ ଚଣି ପାଇବ ହୁଡ଼ା ମୁଇଁ ଆମ ବାପ ବୋଲା ପାଣି ରଖିଲେ କି ନା ତମର ନାଇଁ ପିଇବା ପାଇଁ ନା ଅଛି ଏଇ ରୁମ୍ରେ ଅଛି ଲାଷ୍ଟ ରୁମ୍ଟାରେ ଅଛି ନାଇଁ ଏ ଭଲ ନାହିଁ ମୋଟର ନାହିଁ ହଁ ଆ ମୋଟର ହଁ ଆସେ क्या भाई ପାଣି ଦେବୁ ପରା झाड़ा को लादे नहीं देली हाँ पानी नहीं अंधारे आज पर हो न तैयार की जावे नहीं पड़ गया ना डका नहीं ତମର ତାଙ୍କର ଗୋଟେ ସିକ୍ରେଟ ହେଲା ଆଉ। ଅଛି ଆଉ ଏ ତମର ସବୁ ଜିନିଷ ନା ତାଙ୍କ ଜିନିଷ ହେଲା କାଚଟା ଆଖିରେ ଦିଅ ନହେଲେ ଆଖି ଖରାପ ହବ ଅଭ୍ୟାସ ହେଇଗଲାଣି ନା ମୁଁ ବିନା କାଚର ଫୁଲ ହୋଲ୍ଡିଂ ମାରିଦେବି ବିନା କାଚର ଫୁଲ ହୋଲ୍ଡିଂ କିନ୍ତୁ ଓଲିଂ ଯେତିକି କରନ୍ତି ହାର୍ଲି 10 ବର୍ଷ ନା ତାପରେ ଟିକେ ତ ଆଖି ପ୍ରୋବ୍ଲେମ୍ ଆଉ ଆଖି ପ୍ରୋବ୍ଲେମ ଥରେ ବାହାରିଲେ ସରିଗଲା ସଲା ଆଉ ତାକୁ ଭଲ ଆଉ କିଛି କରିବାର ନାହିଁ ବର୍ଷା ବି ବହୁତ ଜୋର ହେଲା ନା